ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ପୁରା ଜୋରଦାର ଧରିଲାଣି। ପ୍ରମୁଖ ଦଳ ଭିତରେ ଏବେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ସମସ୍ତେ। ଦେଖିବେ ଧାମନଗର ଉପନିର୍ବାଚନ ପାଇଁ ଚତୁର୍ମୁଖୀ ଲଢ଼େଇ ହେଉଛି ବର୍ତ୍ତମାନ। ଯେଉଁ କଥା କୁହାଯାଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ପୂର୍ବ ଯେଉଁ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଦେଖିପାରୁଥିବେ କିପରି ଭାବରେ ତାଙ୍କ ସୁପୁତ୍ର, ଇଏ ହେଉଛି ଭଗବାନପୁର ପଞ୍ଚାୟତରେ ଯେଉଁ ବରହମପୁର ଗାଁ ରହିଛି ସେଠାରେ ମାଆମାନଙ୍କ ଆଶୀର୍ବାଦ ନେଉଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଆଜି ଯେହେତୁ ମୃତ୍ୟୁକୁ 30 ଦିନ ପୁରିଛି ସେଥିପାଇଁ 108 ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ଏଠି ପୁଷ୍ପମାଲ୍ୟ ଦିଆଯାଉଛି। ସିଧାସଳଖ ଦେଖିପାରୁଥିବେ ଇଏ ହେଉଛି ବରହମପୁର ପଞ୍ଚାୟତରେ ଯେଉଁ ଗାଁ ରହିଛି, ସରି ଭଗବାନପୁର ପଞ୍ଚାୟତରେ ଯେଉଁ ବରହମପୁର ଗାଁ ରହିଛି ଦେଖିପାରୁଥିବେ ଏଠି ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି। ଏବଂ ଯେଉଁ ଗ୍ରାମବାସୀମାନେ ଅଛନ୍ତି ପୁରା ସମସ୍ତେ ହୁଳହୁଳି ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଦେଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋ ପୁଷ୍ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ସେଇ ତାଙ୍କର ଯେଉଁ ସୁପୁତ୍ର ରହିଛନ୍ତି ଯିଏ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଆସି ପହଞ୍ଚିଲେ, ମୁଁ ଚିତ୍ର ଦେଖିବାକୁ ଚାହିଁବି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ସେଇ ବରହମପୁର ଗ୍ରାମର ଯେଉଁଠିକି ଯେଉଁ ଯୁବ ନେତା ଯିଏ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ସେଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେଇ ମାଆମାନଙ୍କୁ ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଭଲ ଭାବରେ ନିର୍ବାଚନ ମଇଦାନରେ ଏଥର ଚତୁର୍ମୁଖୀ ଲଢ଼େଇ ହେବ, ସେଥିପାଇଁ ସମସ୍ତେ ଏଠାରେ ନିର୍ବାଚନ ପ୍ରଚାର ଜୋରଦାର କଲେଣି। ତେବେ ଆମେ ସିଧାସଳଖ ଆଲୋଚନା କରିବା ଯେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଜ୍ଞା, କ'ଣ କହିବେ? ଆଜି ବାପାଙ୍କର ମୃତ୍ୟୁକୁ 30 ଦିନ ପୁରିଲା, ତେବେ ବରହମପୁର ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ତ କେମିତି ଦେଖୁଛନ୍ତି ନିର୍ବାଚନ ପ୍ରଚାରରେ? ଦେଖନ୍ତୁ, ଏଇଟା ନିର୍ବାଚନ ପ୍ରଚାର ନୁହେଁ, ଏଇଟା ଗୋଟେ ଅତ୍ୟନ୍ତ ଭାବବିହ୍ୱଳ ମୁହୂର୍ତ୍ତ। ବାପାଙ୍କ ମୃତ୍ୟୁକୁ 1 ମାସ ପୁରିଛି କିନ୍ତୁ ଅଞ୍ଚଳବାସୀ ସେଇଟାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ଅଞ୍ଚଳବାସୀ ମ୍ରିୟମାଣ ଅଛନ୍ତି ତାଙ୍କର ନେତାଙ୍କୁ ହରାଇ, ତେଣୁକରି ଏ ଯେଉଁ ମୁହୂର୍ତ୍ତ ଅଛି ଏଇଟା ନିର୍ବାଚନ ପ୍ରଚାର ନୁହେଁ। ଆପଣଙ୍କୁ ବାହାରୁ ନିର୍ବାଚନ ପ୍ରଚାର ଜଣାପଡ଼ୁଥାଇପାରେ କିନ୍ତୁ ବାସ୍ତବ କ୍ଷେତ୍ରରେ, ତୃଣମୂଳ କ୍ଷେତ୍ରରେ ଏହା ଏକ ଅତ୍ୟନ୍ତ ଆବେଗାତ୍ମକ ବାତାବରଣ ଅଛି। ଘର ଘର ଦୁଆର ଦୁଆର ମୁଁ ବୁଲୁଥିଲି, ଆଜି ମାଆମାନେ ଏକଜୁଟ ହୋଇକି ବସିଛନ୍ତି, ମୋତେ ଡକେଇଛନ୍ତି ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ମୁଣ୍ଡ ପାତି ପ୍ରଣାମ କରୁଛି। କୁହାଯାଉଛି ଉପନିର୍ବାଚନ ପାଇଁ ଆପଣ ଦେଖିବେ ଆପଣଙ୍କୁ ମିଶେଇକି ଚତୁର୍ଥ ଯେଉଁ ଚତୁର୍ମୁଖୀ ଲଢ଼େଇ ହେବ, ତ କେମିତି ଦେଖୁଛନ୍ତି ଏ ଲଢ଼େଇର? ଆପଣ ଯେହେତୁ ସର୍ବକନିଷ୍ଠ, କେମିତି ଦେଖୁଛନ୍ତି? ବୟସ ଅନୁସାରେ ସର୍ବକନିଷ୍ଠ ହୋଇପାରେ କିନ୍ତୁ 2011 ମସିହାରୁ ଧାମନଗର ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଧାମନଗରର ଗଳିକନ୍ଦିକୁ ମୋତେ ଜଣା ଅଛି ଏବଂ ଧାମନଗରର ଗଳିକନ୍ଦିକୁ ମୁଁ ଜଣା ଅଛି, ତେଣୁ ବନ୍ୟା ହେଉ, ବାତ୍ୟା ହେଉ, ଘରପୋଡ଼ି ହେଉ, ମରୁଡ଼ି ହେଉ, ଯେକୌଣସି ବିପତ୍ତି ହେଉ, ମୁଁ ମୋର ସାଧ୍ୟ ମତେ ପିତାଙ୍କ ନିର୍ଦ୍ଦେଶରେ ଲୋକଙ୍କ ପାଇଁ କାମ କରିଛି, ତେଣୁ କନିଷ୍ଠ ହୋଇପାରେ କିନ୍ତୁ ଅଭିଜ୍ଞତା ବିପୁଳ ଅଛି। କଥା କୁହାଯାଉଛି ଆପଣ ଚାକିରି ଛାଡ଼ି ବାପାଙ୍କର ଦେହାନ୍ତ ପରେ ଏବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ତ ବିପୁଳ ମୁଁ ଦେଖୁଛି ମାଆମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଯେଉଁଠି ବି ବୁଲୁଛନ୍ତି ଏବେ ଗାଁ ଗାଁ ଗହଳି କଥା କୁହନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନେଉଛନ୍ତି, ତ କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରଚାରର ଯେଉଁପରି ଭାବରେ ବାପାଙ୍କର ଯେଉଁ ଦେହାନ୍ତ ପରେ ଆପଣ କେମିତି ଦେଖୁଛନ୍ତି ଗାଁ ଗାଁ ବୁଲିକି? ଦେଖନ୍ତୁ, ଯେଉଁଦିନ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି ସେଦିନ ହୁଏତ ଆନୁଷ୍ଠାନିକ ଭାବେ ବିଧାୟକ ନିର୍ବାଚିତ ହେବା ପାଇଁ ଦାଖଲ କରିଥିଲି, କିନ୍ତୁ ବାସ୍ତବରେ ମୋର ହୃଦୟର କଥା ମୁଁ କହୁଛି, ଏ ଧାମନଗରର ସେବକ ହେବା ପାଇଁ ମୁଁ ଆବେଦନ କରିଛି। ତେଣୁ ଆପଣ ଯେଉଁ ମାଆମାନଙ୍କ କଥା କହୁଛନ୍ତି, ମାଆମାନେ ଏଠି ମୋତେ ନେତା ଭାବରେ ଆଶୀର୍ବାଦ କରିବାକୁ ଆସିନାହାନ୍ତି, ତାଙ୍କ ପୁଅ ଭାବରେ ଆଶୀର୍ବାଦ କରିବାକୁ ଆସିଛନ୍ତି। ତେଣୁ ନିର୍ବାଚନ, ଯେହେତୁ ରାଜନୈତିକ ପ୍ରକ୍ରିୟାରେ ନିର୍ବାଚନ ଅଛି, ନିର୍ବାଚନ ତ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ବିଗତ 1 ମାସ ହେଲା ଧାମନଗରବାସୀ ଯେଉଁଭଳି ଭାବରେ ତାଙ୍କର ସ୍ନେହ ସଦିଚ୍ଛା ସହାନୁଭୂତିକୁ ଆମ ଉପରେ ଅଜାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ମାଆମାନଙ୍କ ପାଖରେ କୃତଜ୍ଞତା ଏବଂ ପ୍ରଣିପାତ ଜ୍ଞାପନ କରୁଛି। କଥା କୁହାଯାଉଛି ଆପଣ ବି ବାପାଙ୍କର ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ପୂରଣ କରିବେ ଏବଂ ଯେଉଁ ଡାଇମଣ୍ଡର ଯେଉଁ କଥା ଲକ୍ଷ୍ୟ ରଖିଛନ୍ତି, କ'ଣ କହିବେ ଜିତିବେ ଯଦି କ'ଣ? ଦେଖନ୍ତୁ, ଜଣେ ଯୁବକ ସବୁବେଳେ ସ୍ୱପ୍ନ ଭୁକ୍ ଥାଏ, ସେ ସ୍ୱପ୍ନ ଦେଖେ ତା'ର ଅଞ୍ଚଳ, ତା'ର ସମାଜ, ତା'ର ପରିବାରକୁ ଆଗକୁ ଆଗକୁ ନେବା ପାଇଁ, ବିକାଶର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ପାଇଁ। ତେଣୁକରି ବାପା ଯେଉଁ ସବୁ କାମ ଧାମନଗର ପାଇଁ କରିଥିଲେ ଅଧୁରା ରହିଯାଇଛି। ଧାମନଗରରେ ଟେକ୍ସଟାଇଲ୍ ପାର୍କ ହେଉ, ବନ୍ୟା ନିୟନ୍ତ୍ରଣ ହେଉ, ଆପଣ କୋଚିଳାରେ ହେଉ କି ବୈତରଣୀ ହେଉ, ସବୁରେ ବନ୍ୟା ନିୟନ୍ତ୍ରଣର କଥା ଅଛି, କୃଷିର କଥା ଆସୁଛି, କଣ୍ଟିଘାଇ ଏସ୍କେପ୍ କଥା ରହିଛି, ଆପଣ ଗୌରାଙ୍ଗପୁର ଏସ୍କେପ୍ କଥା ରହିଛି, ମଲ୍ଲିମାହାରା କଥା ରହିଛି, ସେ ସବୁକୁ ଯଦି ଆମେ ଠିକ୍ ଭାବରେ ବ୍ୟବସ୍ଥିତ ଢଙ୍ଗରେ ଆଗକୁ ଆଗକୁ କରିନେଇପାରିବା। ଅଧା କାମ ବାପା କରି ଛାଡ଼ିଛନ୍ତି, ଆଉ ଅଧା କାମ ତାଙ୍କର ଧାମନଗର ବିଶାଳ ପରିବାର କରିବା ବୋଲି ମୁଁ ଆଶା ରଖୁଛି। ନିଶ୍ଚିତ
भाव में देखिपे ये हूँ सूर्यवंशी सूरजगढ़ जो कथा जो प्रतिक्रिया रोला जेहेतु बापा छाड़ी दी जाता से अधूरा स्वप्न को साकार करने सी निर्वाचन मैदान को लेते किंतु जो कथा कहुची जो बापा जो देहांत होपर्त धामनगरवासी भूली पारि ना आज की हे तो तीस दिन पूरी किंतु कौड़ी ना कौड़ी समस्त म्रियमाण अच्छा संपूर्ण भाव से मैंने से मुहूर्त को आज मन पकाउं विष्णु सेठी की श्रद्धाजलि दौंस जेहेतु आज तीस दिन पूरी ग्रामवासी तरफ 108 प्रज्वलन दीप प्रज्वलन करीप दीपर भी मंद बंदापना कर पुष्पमाल्य से स्वर्गत विष्णु सेठी की समस्ते मन पकाउं जीतु तक सुपुत्र आज हे तो बदल सी ढड़ा होती देहांत पर निर्वाचन मैदान को लेकिन किंतु कौड़ी ना कौड़ी समस्त से गोटे कथा रही जेहेतु सुपुत्र बापा देहांत पर सी निर्वाचन मैदान को लेकिन किंतु समस्त आशीर्वाद आशीर्वाद भिक्षा लाभ कर समस्ते से माँ मौसी जो कथा कहुची युवपीढ़ी समस्त आशीर्वाद।